ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମାନଙ୍କୁ ଆଜି ଛୋଟିଆ ଗପଟେ କହିବି। ଗୋଟେ ଜୁଳୁଜୁଳିଆ ପୋକ ତା ରାସ୍ତା ଦେଇ ଉଡ଼ୁଥିଲା। ଗୋଟେ ସାପଟେ ଦେଖିଲା, ଅନ୍ଧାରରେ କ'ଣ ଗୋଟେ ଜୁଳୁଜୁଳିଆ ପୋକଟେ ଉଡ଼ୁଛି। ସାପଟା ତା ପିଛା କଲା ତାକୁ ଗିଳି ଦେବା ପାଇଁ। ଜୁଳୁଜୁଳିଆ ପୋକକୁ ଏପଟ ସେପଟ କରି ହଇରାଣ କଲା। ସେ ଜୁଳୁଜୁଳିଆ ପୋକ କହିଲା, ଟିକେ ରହ। ସେ ସାପକୁ ପଚାରିଲା ସେ ଜୁଳୁଜୁଳିଆ ପୋକ, ଆଚ୍ଛା, ମୁଁ ତୋର କିଛି କ୍ଷତି କରିଛି? ସାପ କହିଲା, ନାଇଁ, ତୁ ମୋର କିଛି କ୍ଷତି କରିନୁ। ଭାଇ, ତୋ ରାସ୍ତାରେ ମୁଁ କିଛି କଣ୍ଟା ହେଇ ଠିଆ ହେଇଛି ନା? ନାଇଁ। ତାହେଲେ କ'ଣ ପାଇଁ? ମୁଁ ତ ମୋ ରାସ୍ତାରେ ଉଡ଼ୁଛି ନା। ତୁ ତାହେଲେ ସାପ କାହିଁକି ମୋତେ ଗିଳି ଦେବା ପାଇଁ ଚେଷ୍ଟା କରୁଛୁ? ସାପଟି ତା ଉତ୍ତର ରଖିଲା, ମୁଁ ଏଇଥିପାଇଁ ତୋତେ ଗିଳି ଦେବା ପାଇଁ ଚେଷ୍ଟା କରୁଛି ଯେ ଏ ଅନ୍ଧାରରେ ତୁ ଯେଉଁ ଆଲୁଅ ଦେଇ ଉଡ଼ୁଛୁ, ସେଇଟା ମୁଁ ସହିପାରୁନି। ମୁଁ ତ ଆଲୁଅ ମୁଁ ବରଦାସ୍ତ କରିପାରୁନି। ଅନ୍ଧାର ଭିତରେ ତୁ ଆଲୁଅ ଦେଇ ଉଡ଼ିବୁ, ମୁଁ ସେଇଟା ସହିପାରିବିନି, ଯେଉଁଥିପାଇଁ କି ମୁଁ ତୋତେ ଗିଳି ଦେବା ପାଇଁ ଚେଷ୍ଟା କରୁଛି। ଠିକ୍ ସେଭଳି ଏମିତି ଦୁନିଆରେ କିଛି ଜଣ ମଣିଷମାନେ ଅଛନ୍ତି, ଯଦି ସେ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ପଛରୁ ଭିଡ଼ି ଟାଣି ଧରନ୍ତି, ଆଗକୁ ଯିବା ପାଇଁ ହିଁ ଦିଅନ୍ତି ନାହିଁ। ସିଏ ତାଙ୍କ ବୁଦ୍ଧି ଖଟାନ୍ତି କେମିତି କରି ତାଙ୍କ ଗୋଡ଼କୁ ଟାଣିଦେଲେ ସେ ଆଗକୁ ଆଉ ଉଡ଼ି ପାରିବନି। ବହୁତ ଚାଲାକ ବୁଦ୍ଧି ଖଟାନ୍ତି। ତାଙ୍କ ଚାଲାକ ବୁଦ୍ଧି, ସେମାନେ ଭାବନ୍ତି ଆମେ ଆମ ଚାଲାକି କେହି ଜାଣିପାରିବେନି। କିଛି ଜଣ ନୁହେଁ, ହଁ, କିଛି ଜଣ ନୁହେଁ, କିନ୍ତୁ କିଛି ଜଣ। ସମସ୍ତଙ୍କ କଥା ତ କହିପାରିବିନି, କିଛି ଜଣ ଅଛନ୍ତି। ଏ ଦୁନିଆରେ ଏମିତି ହିଁ ହୁଏ ଆଉ ହେଉଛି ବି। ସେଇଥିପାଇଁ ଏ ଦୁନିଆରେ ଯଦି କିଏ କଷ୍ଟ କରି ଆଗକୁ ଯିବାକୁ ଚାହେଁ, ତାକୁ ଏମିତି ସାପ ଭଳିଆ ଆସି ଜୁଳୁଜୁଳିଆ ପୋକକୁ ଗିଳିଦେଲା ଭଳିଆ ତା ଆଲୁଅକୁ ସହିପାରନ୍ତି ନାହିଁ, ତାକୁ ଗିଳିଦେବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ବୁଦ୍ଧି ଖଟାନ୍ତି। ଆଉ ସିଏ ଯେତେବେଳେ ତାଙ୍କ ବୁଦ୍ଧି ଚାଲାକରେ ସକ୍ସେସ୍ ହେଇଯାଆନ୍ତି, ସେତେବେଳେ ଭାବନ୍ତି ଏ ଦୁନିଆଟାକୁ ମୁଁ ହାତ ମୁଠିରେ କରିଦେଇଛି ଆଉ ମୋ ଚାଲାକ କେହି ବୁଝିପାରୁନାହାନ୍ତି। କିଛି ଜଣ କଥା କହୁଛି, ସମସ୍ତେ ନୁହଁ। ଏ ଗପର କାହାଣୀର ଅର୍ଥ କିଛି ଜଣ ଦୁନିଆରେ ଘଟଣା ଘଟୁଥିବା କଥା ମୁଁ କହୁଛି। ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।